ଅନ୍ଧାରକୁ କେହି ଭଲ ପାଆନ୍ତିନି ବୋଲି କୁହନ୍ତି, ହେଲେ ରାତିକୁ ହିଁ ସମସ୍ତଙ୍କର ଅପେକ୍ଷା ଥାଏ। ଆଉ ମୁଁ ଯେତେବେଳେ ଜହ୍ନ ହେଲି, ଏ କଥାଟା ବୁଝିପାରିଲି। ତୁମେ କିନ୍ତୁ ଏ କଥାଟା ଜାଣିନଥିବ କି ଜହ୍ନର ଜ୍ୟୋତ୍ସ୍ନା ବି ଦେହକୁ ଜାଳିଦିଏ ବୋଲି, କାରଣ ମୁଁ ତ ଆଜି ଯାଏଁ ତୁମକୁ କେବେ କହିନି ନା। ତୁମେ କେବେ ବି ନ କହିଲେ ବି ମୁଁ କିନ୍ତୁ ଖୁବ୍ ବୁଝିଛି ଯେ ମୁଁ ତୁମକୁ ଡେଡିକେଟ୍ କରିଥିବା ସେଇ ଅନପ୍ଲଗ୍ ଡିପ୍ ରୋମାଣ୍ଟିକ୍ ସଙ୍ଗ ଗୁଡ଼ାର ମାନେ ତମେ ଅଧାରୁ ଅଧିକ ବି ବୁଝିପାରିନଥିବ। ବାସ୍, ମୁଁ ତୁମକୁ ଭଲ ଲାଗେ ବୋଲି ସେ ସନମ ତେରି କସମ ଆଉ ଜବ୍ we ମେଟ୍ ମୁଭିଟା ଦେଖିଦେଇଛ। ହଉ ହେଲା, ସେତିକି ଜାଣି ଖୁସି ହେଲି। ଆଉ ମୁଁ ବି କୋଉ କମ୍ କି? ତୁମ ପସନ୍ଦର ଶାଢ଼ୀର ରଙ୍ଗଟା କ'ଣ ଜାଣିବା ପାଇଁ ମୁଁ ବି ଭରା ଗୁଗୁଲ ଜେମିନାଇରେ ନିଜକୁ ଏଡିଟ୍ କରିଛି। ହେଲେ ହଠାତ୍ ମନେ ପଡ଼ିଲା, ମୋ ପରି ତୁମକୁ ବି ଓଭର ସାଇଜ୍ ସାର୍ଟ ଗୁଡ଼ା ପସନ୍ଦ ଆଉ ତୁମ ଓଭର ସାଇଜ୍ ସାର୍ଟରେ ମୁଁ କାଳେ ବହୁତ ସୁନ୍ଦର ଦିଶେ। ଆଜି ପିନ୍ଧିଛି ତୁମେ ଗିଫ୍ଟ କରିଥିବା ସେଇ ନୀଳ ଟମ୍ ଆଣ୍ଡ ଜେରିର ସାର୍ଟଟା। ହଉ ହେଲା, ଏମିତିରେ ତୁମେ ତ କେମିଷ୍ଟ୍ରି ଅନର୍ସର ଛୁଆ ନା, ବେଶୀ କିଛି ବୁଝି ବି ପାରିବନି। ଆଉ ମୋ ଉପନ୍ୟାସର ସମୁଦ୍ର ଆଉ କବିତାର ଘର ଭିତରକୁ ପଶିବାକୁ ତୁମକୁ ଆଉ ଟିକେ ସମୟ ଲାଗିବ। ହଁ, ଆଉ ଟିକେ ସମୟ ଲାଗିବ। ଏମିତିରେ ତୁମେ ତ କେମିଷ୍ଟ୍ରି ଅନର୍ସର ଛୁଆ।